କଣ ଚାଲିଛି କଣ? ଡାଲମା। କଣ ହେଲା କି? ଖାଇବନି? ଖାଇବୁ। ଆଜି ବା ସ୍ନାନ ପୂର୍ଣ୍ଣିମା। ହଁ, ମୁଁ ଜାଣିଛି। ଖେଚୁଡ଼ି, ଡାଲମା ଆଉ ଖଟା ଆଜି ଆମର ହଉଛି ମେନୁ କାର୍ଡରେ। ହଁ। ଆଜି ମେନୁ କାର୍ଡରେ ହଉଛି ଖେଚୁଡ଼ି, ଡାଲମା, ଖଟା। ଡାଲମା ପାଇଁ ପ୍ରୋସେସିଂ ଷ୍ଟାର୍ଟ, अब बजेगा ସିଟି। ସେପଟେ ଚାଲିଛି ଆମ ଡାଲମା। ଏପଟେ ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ଆସିଲାଣି। ବର୍ଷା ମାନେ ପ୍ରବଳ ଜୋର ବର୍ଷା ଆସିଲାଣି। ଆଜି ହଉଛି ଆମର ସ୍ନାନ ପୂର୍ଣ୍ଣିମା, ବର୍ଷା ତ ହବ ନା। ଅଦା ଛେଚା ହଉଛି। ହୁଁ, ଖଟା ପାଇଁ ଅଦା ପଡିବ, ସେଥିପାଇଁ ଛେଚୁଛି। ଟମାଟୋ କଟା ସରିଲାଣି ନା କଣ? ଟମାଟୋ ସରିଲାଣି କଟା। ଡାଲମା ହେଇଗଲାଣି। ହୁଁ। ଟମାଟୋ କଟା ହେଇଗଲାଣି। ହୁଁ, ଅଛି, ଟିକେ ବାକି ଅଛି ଆହୁରି। ଡାଲମା? ନା, ଡାଲମାଟା ଟିକେ ଛୁଙ୍କ ହବାର ବାକି ଅଛି। ବୁଝିଛ, ତମେ ଯାହା ବି କରିଦିଅ, ତଡ଼କା ଏମିତି ଗୋଟେ ଜିନିଷ, ଯଦି ଜିନିଷଟା ନ ବାଜେନି କି ଜିନିଷଟା ଭଲ ହିଁ ଲାଗେ। ଛୁଙ୍କଟା ଅଛି ଜରୁରୀ ନୁହେଁ, ଛୁଙ୍କଟା ହେବା ନିହାତି ଦରକାର। ଆଉ ଡାଲିରେ ଯୋଉ ଛୁଙ୍କ ବାଜେ, ଓ ଯୋଉ ମଜା ଲାଗେ! ତାକୁ କଣ ଭିତରେ ପୁରା ଯିବ ନା କଣ? ହୁଁ, ମୋ ତଡ଼କା ପ୍ରୋସେସ୍ ଟିକେ ଅଲଗା। ଏଠି ଟିକେ ଢାଙ୍କି ଦିଏ, କାରଣ ଢାଙ୍କି ଦେଲେ ତାର ଯୋଉ ବାଷ୍ପଟା ସେ ଭିତରେ ରହିଲେ ତାକୁ ବଢିଆ ଲାଗେ। ମୋ ଖଟା ହେଇଗଲା। ଡାଲମା ହେଇଗଲା, ଖଟା ବି ହେଇଗଲା। ଏବେ କଣ ହବ? ଖେଚୁଡ଼ି। ଖେଚୁଡ଼ି? ହୁଁ। ତା ନାହିଁ ଭିତରେ କିଛି କୋଉଠି ରଖା ହେଇଛି ଚାଉଳ ନା କଣ? ଚାଉଳ ଆଉ ଡାଲଚିନି ଗୁଣ୍ଡ, ହଳଦୀ ଟିକେ ମିଶେଇକି ତାକୁ ଶୁଖେଇ ଦେଇଥିଲି। ଓହୋ, କାଜୁ କିସମିସ। ତେଜପତ୍ର, ଗୋଲମରିଚ ଆଉ ଗୁଜୁରାତି। ଚାଉଳ ପଡିଗଲା। ହୁଁ। ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ବନେଇଛି ଖେଚୁଡ଼ି। ସୁନ୍ଦର ହେଇଛି ନା? କହିବେ କମେଣ୍ଟସ ମାଧ୍ୟମରେ। ତ ଡାଲମା। ଆଉ ଏଇଟା ତମ ଖଟା। ଖଟା। ୱାଓ, ସୋ ନାଇସ୍।